ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଚାକିରି କ୍ଷେତ୍ରରେ ଶୃଙ୍ଖଳା ଦେଖାଦେବ। ସହକର୍ମୀଙ୍କ ପୂର୍ଣ୍ଣ ସହଯୋଗ ପାଇବେ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସୁସମ୍ବାଦ ପାଇ ଖୁସି ହେବେ। ବେକାରୀଙ୍କ ପାଇଁ ଅର୍ଥ ଉପାର୍ଜନର ସୁଯୋଗ ଆସିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଠାକୁର ପୂଜାରେ ଅଧିକ ସମୟ ଦେବେ। ସ୍ତ୍ରୀ ଓ ସନ୍ତାନ ବର୍ଗ ଆପଣଙ୍କଠାରୁ ସୁଖ ଶାନ୍ତି ଆଶା କରିବେ। ଚାକିରିରେ କର୍ତ୍ତୃପକ୍ଷଙ୍କଠାରୁ ପୂର୍ଣ୍ଣ ସହଯୋଗ ପାଇବେ। କାର୍ଯ୍ୟାଳୟରେ ଅବ୍ୟବସ୍ଥା ଦୂର କରିବା ପାଇଁ ଚେଷ୍ଟା କରିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ରାଜନୀତିରେ ମାନ ସମ୍ମାନ ପାଇପାରନ୍ତି। ମନ୍ତ୍ରୀ ଓ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମାଧ୍ୟମରେ ଆଶା ପୂରଣ ହେବ। ଜୀବନରେ ଶାନ୍ତି ଆସିବା ପାଇଁ ବହୁତ ଚେଷ୍ଟା କରିପାରନ୍ତି। କେତେକ ସମ୍ପର୍କରେ ସରସତା ବଢ଼ିପାରେ। ତେବେ ଚାଲନ୍ତୁ ସେହିପରି ଜାଣିବା କର୍କଟ ରାଶି ବିଷୟରେ। ଆଜି ବ୍ୟବସାୟର ଅସାଧିତ ଲାଭ ପାଇବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଶୁଭ ଖବର ପାଇ ଖୁସି ରହିବେ। ପୁରୁଣା ବନ୍ଧୁଙ୍କ ସହିତ ସମ୍ପର୍କ ମଜବୁତ ହେବ। ସୁଆଦିଆ ଖାଦ୍ୟ ଭୋଜନ କରିବେ। ତାପରେ ଜାଣିବା ସିଂହ ରାଶି ବିଷୟରେ। ଆଜି ପରିଶ୍ରମର ଫଳ ସନ୍ତୋଷଜନକ ହେବ। ବନ୍ଧୁବର୍ଗ ବହୁତ ସହାୟକ ହେବେ। ଶତ୍ରୁଙ୍କୁ ପରାସ୍ତ କରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ବିଜୟୀ ହେବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଚାକିରି ବୃତ୍ତିରେ ଶୃଙ୍ଖଳା ଦେଖାଦେବ। ସେୟାର ବଜାରରୁ ଲାଭ କମ୍ ମିଳିପାରେ। ବନ୍ଧୁ ତଥା ପ୍ରିୟଜନ ଆପଣଙ୍କୁ ହାତ ବଢ଼ାଇବେ। ମହିଳାମାନେ ଅନ୍ୟ ଦ୍ୱାରା ସାହାଯ୍ୟ ପାଇବେ। ତେବେ ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜିର ଦିନଟି କାର୍ଯ୍ୟରେ ବ୍ୟସ୍ତ ରହିବେ। ବନ୍ଧୁ ମତାନ୍ତର ଘଟିପାରେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଖାଦ୍ୟପେୟ ପ୍ରତି ସଚେତନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଦିନ ସାରା ଆଜି ଆପଣ ବେପାର ବୃତ୍ତିରେ ବେଶୀ ଲାଭ ପାଇବେ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ପ୍ରେମ ସମ୍ପର୍କରେ ଆଜିର ଦିନଟି ଶୁଭ। ବହୁତ ଦିନର ଆଶା ପୂରଣ ହେବ। ତାପରେ ଜାଣିବା ଧନୁ ରାଶି ବିଷୟରେ। ଆଜି ନୂଆ ଚାକିରି ପାଇଁ ଆବେଦନ କରିବେ। ଗୃହ ଉପକରଣ କରିବା ପାଇଁ ସହରକୁ ଯାଇପାରନ୍ତି। ଭାଗିଦାରୀ କାରବାରକୁ ଲାଭ କମ୍ ମିଳିପାରେ। ବନ୍ଧୁଙ୍କ ଶତ୍ରୁତାର ଶିକାର ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଉଚ୍ଚ ଆଶା ନେଇ ପାଠ ପଢ଼ିବେ। ଏବେ ଜାଣିବା ମକର ରାଶି ବିଷୟରେ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ବନ୍ଧୁ ଭାବେ କାହାରିକୁ ଗ୍ରହଣ କରିପାରନ୍ତି। ଧନ ଲାଭ ହେବ। ପାରିବାରିକ ଜୀବନ ସୁଖମୟ ହେବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ପ୍ରେମ ସମ୍ପର୍କରେ ସରସତା ଆସିବ। ସେହିପରି ଜାଣିବା କୁମ୍ଭ ରାଶି ବିଷୟରେ। ବ୍ୟବହାରରେ ସଂସ୍କାର ଆଣିବେ। ବାହାରେ କାମରେ ଗଲାବେଳେ ଜିନିଷପତ୍ର ସାବଧାନରେ ସହ ନିଅନ୍ତୁ। ପାରିବାରିକ ସମସ୍ୟା ଦେଖାଦେବ। ପଡ଼ୋଶୀଙ୍କ ପ୍ରବେଶକୁ ସମ୍ମାନ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ରାଜନୀତିରେ ସକ୍ରିୟ ରହିବେ। ସେହିପରି ଚାଲନ୍ତୁ ଜାଣିବା ମୀନ ରାଶି ବିଷୟରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ରହିବେ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅସୁବିଧାର ସମ୍ମୁଖୀନ ହେବେ। ଶତ୍ରୁଙ୍କ ପାଖରୁ ସାବଧାନ ରୁହନ୍ତୁ। ବଡ଼ ସହରକୁ ଯାତ୍ରା କରିପାରନ୍ତି।